ଜୋନ୍ ବା ଭଲନରେବୁଲ୍ ଘର, ଯେଉଁମାନଙ୍କର କଚା ଘର ଅଛି, ଆଜବେଷ୍ଟସ୍ ଘର ଅଛି, ସେ କଚା କାନ୍ଥ ଅଛି, ସେମାନଙ୍କୁ ଇଭାକୁଏଟ୍ କରିବା। ମିଛ କହିଥିଲେ ମନ୍ତ୍ରୀ, SRC ଖୋଲିଦେଲେ ପକ୍କା ଘରର ଗୁମର। ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର ଖାଲି ସ୍ଲୋଗାନ। ଘର ଥିଲେ ସରକାରକୁ କରିବାକୁ ପଡ଼ିଥାନ୍ତା କସରତ। ଧରାପଡ଼ିଗଲା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ମିଛ ପ୍ରଚାର। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ରିଆଲିଟି ଚେକ୍। ମାଡ଼ି ଆସୁଛି ୟସ୍, ଘଣ୍ଟାକୁ 185 କିଲୋମିଟର ବେଗରେ ବି ବୋହିପାରେ ପବନ। ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ଲୋକେ, କିନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକର ଏ ଦୃଶ୍ୟ ସରକାରଙ୍କ ମିଛକୁ ପଦାରେ ପକାଇ ଦେଇଛି। ମୁଣ୍ଡ ଉପରେ ଚାଳ ଛପର, ସାମାନ୍ୟ ପବନ ହେଲେ ବି ଉଡ଼ାଇ ନେବ। ଇଏ ହେଉଛି ବାଲେଶ୍ୱରର ଦୃଶ୍ୟ। ଶାଖା ପଞ୍ଚାୟତବାସୀଙ୍କ ମନରେ ଭୀଷଣ ଭୟ, ଭୟର କାରଣ ୟସ୍। ସରକାର ଜାଣିନାହାନ୍ତି, ସରକାର ଖାଲି ଭୋଟ ଆମକୁ ଦିଅ, ଆମେ ଆମେ ସବୁ କରିଦେବୁ, ଆମେ ଜନସାଧାରଣ ସବୁ ଉପକାର କରିବୁ, କିନ୍ତୁ ଭୋଟ ଆମକୁ ଦିଅ, ଧନ ଦଉଛେ ଭୋଟ ଦିଅ, ଆଉ କିଛି ନାହିଁ। ଅସୁବିଧା ସମୟରେ କେହି ଆସୁନାହାନ୍ତି। ଏବେ ଭଙ୍ଗା ଘର ନଈପଟ, ହଁ ବହି ନାଗି ନେଉ କିସ କରିବ, ଏତିକ ତ ଜମି ଜାଗା ଅଛି। ମାନେ ସରପଞ୍ଚ ୱାର୍ଡ ମୋର ଜମି ନେଇଯିବେ, ନା କେହି ଦେଇନାହିଁ। ଏଇ ତୁମେମାନେ ଆସିନେ ଜାଣିଛ, ଏ ବାତ୍ୟାରି ହବ ବୋଲି ଟିଭି ନ୍ୟୁଜରେ ଶୁଣନ୍ତି। ନା ବାତ୍ୟାସ୍ଥଳୀକୁ ପଳେଇବି। କେନ୍ଦ୍ରାପଡ଼ା, ମହାକାଳପଡ଼ାରେ ବି ସମାନ ଦୃଶ୍ୟ। ନଇ ଯାଇଥିବା ଏହି ଚାଳ ଘର ୟସ୍ର ମାଡ଼କୁ କେମିତି ସହିବ, ଲୋକଙ୍କ ମନରେ ଭୟ। ଆମେ କେମିତି ରହିବୁ, ଆମେ ତ ଚାଳ ଘର, କୋଠା ଘର ନାହିଁ, କିଛି ନାହିଁ, ଆମେ କେମିତି ରହିବୁ, ସେମିତି ଯାହା ହେଲେ ସେମିତି ରହିବୁ, ଆଉ କେମିତି ରହିବୁ। ଆଉ ଏ ଯେଉଁ ଆସୁଥିଲା ଗତ ବର୍ଷ ମଧ୍ୟ, ଫନି ହେଇଥିଲା, ଆମ୍ଫାନ ହେଇଥିଲା, ତିତଲି ହେଇଥିଲା, ସେତେବେଳେ କେମିତି ରହୁଥିଲ? ଘର ଭାଙ୍ଗି ଯାଇଛି, ଜରି ଘର ଘର ରଖି ରହିଥିଲ। କିଛି ସହାୟତା ପାଇଥିଲ? କିଛି ଆମେ ବାତ୍ୟା ଆସିଲେ ତାଙ୍କର ପକ୍କା ଘର ଅଛି, ତାଙ୍କ ଘରକୁ ଆମେ ଯାଉ, ଆଉ ଆମର ରେଡ଼କ୍ରସ୍ ଯେଉଁ ଅଛି ସେ ରେଡ଼କ୍ରସ୍କୁ ନହେଲେ ପଳାଉ। ଆଉ ବାତ୍ୟା ଆସିଲେ ଘର ଫର ସବୁ, ଚାଳ ଘର ସବୁ ରହେନି ଏଠି ଭାଙ୍ଗିଯାଏ। ଆଉ ତ ଏପଟେ ତ ଜଙ୍ଗଲ ଏରିଆ, ଏପଟେ ଚାରିପଟେ ନଈ। ଏବେ ନଜର ପକାଇବା ସରକାରୀ ତଥ୍ୟ ଉପରେ। ତଥ୍ୟ କହୁଛି ରାଜ୍ୟରେ 28 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଯାଇଛି ପକ୍କା ଘର। ବିଜେଡ଼ିର ପ୍ରତିଶ୍ରୁତି ଥିଲା 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଥିବ ପକ୍କା ଘର। ହେଲେ ଡିସେମ୍ବର ମାସରେ କେନ୍ଦ୍ରକୁ ଚିଠି ଲେଖି ରାଜ୍ୟ ମାଗିଲା 14 ଲକ୍ଷ ଘର। ଏହା ହିଁ ପ୍ରମାଣିତ କରୁଛି ପକ୍କା ଘର ମିଛର ଅସଲ କାହାଣୀ। କାହାକୁ ମିଳିଲା ପକ୍କା ଘର, ଯୋଗ୍ୟ ହିତାଧିକାରୀ କିଏ, କେଉଁ ଆଧାରରେ ଦିଆଯାଉଛି ଘର, 19ରେ ହେଲା ନାହିଁ, କେବେ ହେବ, କେବେ ସମସ୍ତଙ୍କୁ ମିଳିବ ପକ୍କା ଘର, ନା ଇଏ କେବଳ ମିଛ ରାଜନୈତିକ ପ୍ରତିଶ୍ରୁତି, ଆଉ ବିଭିନ୍ନ ସମୟରେ ଆସୁଥିବା ବାତ୍ୟା ତାର ମୁଖା ଖୋଲିଦେଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।